ତ ସାଙ୍ଗମାନେ ଆଜି ଗୋଟେ ମସ୍ତ ଷ୍ଟୋରି ମୁଁ ନେଇକି ଆସି ଆପଣଙ୍କ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କାହାଣୀ ଯିଏ ବି ମିସ୍ କରିବ ସେ ଭିଡ଼ିଓର ମଜା ନେଇପାରିବନି, ତ ଭିଡ଼ିଓଟା ଜମା ସ୍କିପ୍ କରନି। ବାଣ୍ଡ ବିହା ପୁରା ନାଳେ ଯିବ, ପୁରା 100% ଗ୍ୟାରେଣ୍ଟି ସହ କହୁଛି। ମୁଁ ରୋଜି କାହାଣୀ ଚ୍ୟାନେଲରୁ ସ୍ୱାଗତ ଜଣାଉଛି ଆଉ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ଜଣେ ଭୁବନେଶ୍ୱରର ସ୍ଥାୟୀ ବାସିନ୍ଦା। ମୁଁ ଏଠି ମୋ ସ୍ୱାମୀଙ୍କୁ ବାହା ହୋଇ ରହିବା 8 ବର୍ଷ ହୋଇଗଲାଣି ଆଉ ମୋର ବୟସ 29। ମୋର ଗୋଟେ ଛୋଟ ପୁଅଟେ ଅଛି 3 ବର୍ଷର ଆଉ ମୋ ସ୍ୱାମୀଙ୍କ ବୟସ 36। ସ୍ୱାମୀ ମୋର ବ୍ୟାଙ୍କରେ ଜବ୍ କରିଛନ୍ତି। ମୋ ସ୍ୱାମୀଙ୍କର କାମଟା ଆଗ, ତାପରେ ଆମ କଥା ସେ ବୁଝନ୍ତି। କିନ୍ତୁ ଗୋଟେ ଜିନିଷ ତାଙ୍କର ଭଲ, ମୋତେ ଯେବେ ବି କିଛି କିଣାକିଣି ହଉ କି ଯାହା ବି ହଉ, ପଇସା ଯେତେବେଳେ ବି ଦରକାର ସ୍ୱାମୀ ସବୁବେଳେ ଦେଇଦିଅନ୍ତି। କିନ୍ତୁ ଗୋଟେ ବିବାହିତ ନାରୀର ଇଚ୍ଛା କ'ଣ, ସବୁବେଳେ ଟିକେ ସ୍ୱାମୀ ସୁଖ ପାଇବା ପାଇଁ। ମୁଁ ଯେତେବେଳେ ବି ତାଙ୍କଠାରୁ ଗିଆଁ ଗିଁର ଆଶା ରଖେ, ସ୍ୱାମୀ ଜମା ବି ମୋତେ ଗିଁକି ଶାନ୍ତି କରିପାରନ୍ତିନି। ସ୍ୱାମୀ ଯେତେବେଳେ ବି ଆସିବେ, ତାଙ୍କର ଅଫିସ୍ କାମ ଏତେ ଲେଟ୍ ଯେ ସେ ମୋତେ ଆସିଲା ମାତ୍ରେ ଘରକୁ ସେ ତାଙ୍କର ଖାଇପିଇ ଚୁପ୍ ହେଇ ଶୋଇପଡ଼ିବେ। ଆଉ ମୋର ବହୁତ ଇଚ୍ଛା ଥାଏ ଗିଆଁ ଖାଇବା ପାଇଁ। ସ୍ୱାମୀଙ୍କୁ ମୁଁ କିଛି ନ କହି ମୁଁ ମୋ ବିହାରେ ଆଙ୍ଗୁଠି ମାରେ ଆଉ କାକୁଡ଼ି ପାକୁଡ଼ି ପୁରେଇ ମୋ ଦେହର ବୋକକୁ ମୁଁ ମେଣ୍ଟାଉଥାଏ। ମୁଁ ଜମା ବି ସନ୍ତୁଷ୍ଟ ନଥାଏ, ମନେ ମନେ ଯେତେ ବି ନାରାଜ ହୁଏ କାହାକୁ କିଛି କହିପାରେନି। ଆଉ ଛାଡ଼, ସବୁବେଳେ ଯେତେବେଳେ ମୋର ମୁଡ଼୍ ଖରାପ ହୁଏ ମୁଁ ମୋ ଭଉଣୀ ଘରକୁ ଯାଏ, ତାର ବି ଭୁବନେଶ୍ୱର ଜୟଦେବ ବିହାରରେ। ମୋ ଘରଠାରୁ ମାତ୍ର 2 କିଲୋମିଟର ମୋ ଭଉଣୀର ଘର, ମୁଁ ପ୍ରାୟ ଟାଇମ୍ ତା ଘରକୁ ଯାଏ। ତା ଘରେ 3 ଜଣ ରୁହନ୍ତି, ମୋ ଭଉଣୀ ଆଉ ତା ସ୍ୱାମୀ ଆଉ ଗୋଟେ ପୁତୁରା, ତା'ର ବୟସ 19 ବର୍ଷ, ତା ନାଁ ସୋନୁ। ସୋନୁ ସହ ମୁଁ ଗିଆଁଗି ହେଲି। ସୋନୁ ସହ ମୋର କେମିତି କ'ଣ ହେଲା କାହାଣୀଟି କହୁଛି। ଆପଣ ଶୁଣିଛନ୍ତି ରୋଜି କାହାଣୀ ଚ୍ୟାନେଲରୁ। ତ ସୋନୁ, ମୁଁ ଯେବେ ବି ଯାଏ ସୋନୁ ସହ ମୁଁ ବହୁତ ମଜାମସ୍ତି କରେ। ସୋନୁଟା ଦେଖିବାକୁ ବହୁତ ସୁନ୍ଦର ଆଉ ମୁଁ ତା'ର ମାଉସୀ ହେବି। ମୁଁ ଯେବେ ବି ଯାଏ ସେ ମୋତେ ମାଉସୀ କହି ମୁଣ୍ଡିଆ ମାରେ ଆଉ ମୁଁ ତାକୁ ବୋଡ଼ାଟେ କହି ଜାଣିଶୁଣି କୁଣ୍ଡାଇ ପକାଏ, ଯେମିତି ମୋ ଦୁଧ ତା ଦେହରେ ଲାଗି ତା'ର ବାଣ୍ଡ ନାଳେଇ ଯାଉ, ତା'ର ଇଚ୍ଛା ମୋ ପ୍ରତି ହେବ। ସୋନୁର ଦେହ ଯିଏ ବି ଦେଖିବ ତା ବିଆ ନାଳେଇ ଯିବ। ସୋନୁଟା ଆମର 6 ଫୁଟ ଟୋକା ଆଉ ତା ଦେହ ରଙ୍ଗ ପୁରା ଗୋରା, ଚୁଟି ପୁରା ହିରୋଙ୍କ ଭଳି ରଖିଥିବ, ତା'ର ଷ୍ଟାଇଲ୍ ଦେଖି ମୁଁ ପୁରା ପାଗଳ। ମୋର ପୁତୁରା ହେଲେ ବି ମୋର ତା ପ୍ରତି ବହୁତ ଇଚ୍ଛା ଥାଏ, ବାସ୍ ମୁଁ ଖାଲି ସମୟ ଖୋଜୁଥାଏ ଯେବେ ମୌକା ମିଳିବ ମୋ ପୁତୁରାଠାରୁ ମୁଁ ଗିଆଁ ଖାଇଯିବି। ହଠାତ୍ ଗୋଟେ ଦିନ କ'ଣ ହୋଇଛି, ମୋ ଭଉଣୀ ଆଉ ତା ସ୍ୱାମୀ 2 ଜଣ ତାଙ୍କ ରିଲେଟିଭ୍ ଘରକୁ ଗଲେ ହେରି 7 ଦିନ ପାଇଁ, ତ ସୋନୁଟା ଏକୁଟିଆ ହୋଇଗଲା। ତାପରେ ସେ ମୋତେ ଫୋନ୍ କରି କହିଲା କି ମାଉସୀ ଆଉ ମୋର ଏଠି ବହୁତ ଅସୁବିଧା ହେଉଛି, ଯଦି ତୁମେ ଡାକିବ ମୋତେ ମୁଁ ତୁମ ଘରକୁ ଯାଇ ରହିଯିବି। ମୁଁ ପୁରା ଖୁସି ହୋଇଗଲି। ତା'ପରେ ମୁଁ ସୋନୁଙ୍କୁ କହିଲି ହଁ ତୁ ଆମ ଘରକୁ ଆସେରି, କିଛି ଅସୁବିଧା ନାହିଁ। ତା'ପରେ ମୋ ସ୍ୱାମୀ ବି କହିଲେ ହଁ ସୋନୁ ତୁ ଘରକୁ ଆସେରି, ତୁ ଆମ ଏଠି ରହ, ଆଉ ମୋର ବି ହାଇଦ୍ରାବାଦ ଯିବାର ଅଛି, ମୁଁ ଘରେ ରହିପାରିବିନି, ତ ତୁ ଟିକେ ମାଉସୀଙ୍କୁ ସାହାଯ୍ୟ କରିବୁ। ମୋ ସ୍ୱାମୀଙ୍କର ହାଇଦ୍ରାବାଦରେ ଜବ୍ ଲାଗିଗଲା, ସ୍ୱାମୀ ମୋର ହାଇଦ୍ରାବାଦ ଗଲେ ହେରି।
ମୁଁ ଘରେ ଏକୁଟିଆ ହୋଇଗଲି ଆଉ ସୋନୁ ଆସିଲା ହେରି। ସୋନୁର ଏଠି ରହିବା ମାତ୍ର ଗୋଟେ ଦିନ ହୋଇଛି। ସୋନୁର ଦୁଇ ତିନି ଦିନ ପରେ ତା'ର ଏକ୍ଜାମ୍ ଷ୍ଟାର୍ଟ ହୋଇଗଲା। ସୋନୁ ପଢ଼ାପଢ଼ି କରେ। ଗୋଟେ ଦିନ ରାତିରେ ସୋନୁ ତା ରୁମ୍ରେ ଦୁଆର ନଦେଇ ମୋବାଇଲ୍ ଦେଖୁଥିଲା। ମୁଁ ତାକୁ ଖାଇବା ନେବାକୁ ଯାଉକି ଦେଲାବେଳୁ ଯାହା ଦେଖିଲି, ବାପରେ, ମୁଁ ତ ପୁରା ଠିଆ ହୋଇ ଡରିଗଲି। ସୋନୁ ମୋବାଇଲ୍ରେ ଗିଆଙ୍ଗି ଭିଡ଼ିଓ ଦେଖି ତା ପ୍ୟାଣ୍ଟ ଆଣ୍ଠୁ ଯାଇ ଖସେଇ ତା ବାଣ୍ଡର ହାତରେ ଧରି ଖାଲି ମୁଠି ମାରିବାକୁ ଲାଗୁଛି ଆସ୍ତେ ଆସ୍ତେ। ତାପରେ ତା ବାଣ୍ଡର ଆଉ ହାତର ଗତି ଜୋରସେ ବଢ଼ିବାକୁ ଲାଗିଲା। ଏ ତାପରେ ସୋନୁ ଖାଲି ଉଆ ହେଇ ତା ବାଣ୍ଡକୁ ଜୋରସେ ପୁରା ହଲେଇବାକୁ ଲାଗିଲା। ସତରେ ତା ବାଣ୍ଡ ପୁରା ଗୋରା ବାଣ୍ଡ ଆଉ ଲମ୍ବା ବାଣ୍ଡ। ତା ବାଣ୍ଡରେ ଗୋଟେ ବି ବାଳ ନଥିଲା। ମୁଁ ଦେଖି ମୋ ବିଆରେ ଆଙ୍ଗୁଠି ଦେଇ ମୋ କଣେଇକି ସବୁ ଦେଖୁଥାଏ। ତାପରେ ସୋନୁ ତା ବାଣ୍ଡକୁ ହଲେଇ ହଲେଇ ସବୁତକ ବୀଜ ବେଡ଼ିସିଟ୍ରେ ପୋଛିଦେଲା। ତାପରେ ମୁଁ ଚୁପଚାପ ଜାଣିଶୁଣି ଯାଇ ତାକୁ ଖାଇବା ଦେଇ ଦେଇ ଆସିଲି। ତାପରେ ସେ କହିଲା, ମାଉସୀ କେତେବେଳେ ଆସିଲ? ମୁଁ କହିଲି, ନାଇଁ ମୁଁ ଏତିକିବେଳେ ଆସିଲି। ତାପରେ ସୋନୁକୁ ମୁଁ ଖାଇବା ଦେଇ ଦେଇ ପଳାଇ ଆସିଲି। ମୁଁ ମୋ ରୁମ୍ରେ ଯେତେବେଳେ ଶୋଇଲି ସବୁବେଳେ ଖାଲି ସୋନୁର ବାଣ୍ଡ କଥା ମୋ ନିଦରେ ଆସିଲା। ମୋ ସ୍ୱାମୀଙ୍କ ବାଣ୍ଡ ଏତେ ବଡ଼ ବି ନୁହେଁ। ସୋନୁ ବାଣ୍ଡ ଦେଖି ସତରେ ମୋ ବିହାରେ ସେଦିନ ରାତି ସାରା ଆଙ୍ଗୁଠି ପୁରେଇ ପୁରେଇ ଶୋଇଛି। ତିନି ଥର ମୋ ବିହାରୁ ପାଣି କାଢ଼ି କାଢ଼ି ମୁଁ ତିନି ଥର ଶୋଇଲି। ମୋତେ ଜମା ରାତି ସାରା ନିଦ ହେଉନଥାଏ। କେମିତି ମନରେ ଚକ୍ରାନ୍ତ ଚଲେଇଲି ସୋନୁକୁ ମୁଁ ଗେଇ ଦେଇ। ତାପରେ ମୁଁ ମୋ ରୁମ୍ରେ ଶୋଇଲି ଆଉ ସକାଳ ହୋଇଗଲା। ତା ପରଦିନ ସୋନୁ କଲେଜ ଯିବା ପାଇଁ ରେଡ଼ି ହେବା ପାଇଁ ଗାଧେଇବାକୁ ଗଲା। ଗାଧେଇକି ଆସିଲା ବେଳୁ ଗାମୁଛା ପିନ୍ଧି ଖାଲି ଦେହରେ ଠିଆ ହୋଇଥିଲା। ମୋତେ ଟାୱଲ ମାଗିଲା ପୋଛିବା ପାଇଁ। ମୁଁ ତା ମୁଣ୍ଡରେ ଟାୱଲ ମାରି ପୋଛିଦେଲି ଆଉ ତା'ର ଗୋରା ଗୋରା ଦେହକୁ ଟାୱଲରେ ପୋଛିବାକୁ ଲାଗିଲି। ହଠାତ୍ ସୋନୁର ଗାମୁଛା ତଳେ ଖସିଗଲା। ତାପରେ ତା ବାଣ୍ଡ ଦେଖି ମୁଁ ପୁରା ଲାଜିଗଲି। ସୋନୁବୁ ସେଠୁ ଲାଜିକି ପଳାଇଗଲା। ତାପରେ ସୋନୁର ମୋ ମନରେ କିଛି ଗୋଟେ ଚାଲୁଥାଏ। ମୋ ମନ ବି ପୁରା ଖୁସି ହୋଇଗଲା। ତା'ର ସୋନୁ ବାଣ୍ଡ ପାଖରୁ ଦେଖି ମୁଁ ବି ବହୁତ ଖୁସି ହୋଇଗଲି। ତାପରେ ଲାଜରେ ଆମେ ଦୁଇ ଜଣ ଗଲୁ ଭାରି। ତାପରେ ସୋନୁ ତା'ର ଏକ୍ଜାମ୍ ଦେଇ ଘରକୁ ଆସିଲା। ନର୍ମାଲ ଖାଇପି ତା ରୁମ୍ରେ ଶୋଇପଡ଼ିଲା। କିନ୍ତୁ ମୋତେ ତ ସୋନୁଠାରୁ ଗିଆଁ ଖାଇବାର ଅଛି, ତ ମୁଁ ବହୁତ ଚେଷ୍ଟା କଲି ଆଜି ରାତିରେ ହିଁ ଗିଆଁ ଖାଇଯିବି। ତାପରେ ମୋ ଛୁଆକୁ ମୁଁ ରାତିରେ ଶୋଇଦେଲି। ରାତି ପ୍ରାୟ 9:30 ହେବ। ସୋନୁ ରୁମ୍କୁ ଯାଇ ପହଞ୍ଚିଗଲି। ସେଦିନ ମୁଁ ରାତିରେ ଖାଲି ଛୋଟ ପ୍ୟାଣ୍ଟ ଆଉ ଉପରେ ଗଞ୍ଜି ପରି ପିନ୍ଧିଥିଲି। ସୋନୁ ଦେଖି ମୋତେ ଠିଆ ହୋଇ ଆଚଳିତ ହୋଇଗଲା। ସୋନୁକୁ ମୁଁ କହିଲି କି, ସୋନୁ ମୋ ଦେହ ନା ଆଜି ପୁରା ଦର୍ଜ ଲାଗୁଛି, ଟିକେ ମୋ ଦେହ ସାରା ତେଲ ମାଲିସ୍ କରିଦିଅ। ତାପରେ ମୋ ପୁତୁରା କହିଲା, ହଁ ମାଉସୀ ତମେ ଶୋଇପଡ଼, ମୁଁ ତୁମ ଦେହରେ ତେଲ ବଢ଼ିଆ ମାଗେ ମାଲିସ୍ କରିଦେବି। ତାପରେ ମୁଁ ଶୋଇପଡ଼ିଲି। ସୋନୁ ମୋର ପିଠିଠୁ ପୁରା ଜଙ୍ଘ ପର୍ଯ୍ୟନ୍ତ ତେଲକୁ ମାଲିସ୍ କରିଥାଏ। ତା'ର ହାତ